ସିଏ ବି ବହୁତ ଦୁର୍ଦ୍ଦାନ୍ତ, ତା ପୁଅ ଯେ 6 ଜଣ ଯାକ ଦୁର୍ଦ୍ଦାନ୍ତ, ଆମ ଜୀବନ ପ୍ରତି ବିପଦ ଅଛି ଯାହାକି ଆମେ ବାଟ ଘାଟେ ଚଲେଇବା ପାଇଁ ଦେବେନି। ସେମାନେ ଗିରଫ କରିବା ଦରକାର, ଆମକୁ ସୁରକ୍ଷା ପୋଲିସ ଦେବା ଦରକାର। ଭଦ୍ରକ ମିର୍ଜାପୁର କୃଷ୍ଣରାଣୀଙ୍କ ପରିବାର ମାଗୁଛି ନ୍ୟାୟ। ଏବେ ବି ଜଣେ ଅଭିଯୁକ୍ତକୁ ଧରିନି ପୋଲିସ। ଦୁର୍ଦ୍ଦାନ୍ତ ଅଭିଯୁକ୍ତଙ୍କ ଠାରୁ ଜୀବନ ପ୍ରତି ଅଛି ପରିବାରକୁ ବିପଦ। ପୋଲିସ ସହିତ ଅଭିଯୁକ୍ତଙ୍କ ସମ୍ପର୍କ ନେଇ ପୁଣି ପ୍ରଶ୍ନ। ଭଦ୍ରକ ମିର୍ଜାପୁରର ଯୁବତୀ କୃଷ୍ଣରାଣୀ ଚକୋଲେଟ୍ ପାଇଁ ଦୋକାନକୁ ଯାଇଥିଲେ। 70 ବର୍ଷୀୟ ବୃଦ୍ଧ ଶେଖ ମୁସ୍ତକିମ ଅସଦାଚରଣ କଲେ। ପୋଲିସ କୋହଳ ଦଫା ଲଗାଇଲା, ଜାମିନ ମିଳିଗଲା ମୁସ୍ତକିମଙ୍କୁ। ପୁଅମାନେ ଧମକ ଦେଲେ ଆଉ କୃଷ୍ଣରାଣୀ ନ୍ୟାୟ ନ ପାଇବାରୁ ଲୋକଲଜ୍ଜାରେ ଆତ୍ମହତ୍ୟା କଲେ। ଆଉ ସନ୍ଦେହ ଘେରକୁ ଆସିଲା ପୋଲିସ, କାହିଁକି ଲଗାଇଲା କୋହଳ ଦଫା, କାହିଁକି ଧମକ ଦେଉଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଧରିଲାନି, କୃଷ୍ଣାଙ୍କ ପରିବାରକୁ କାହିଁକି କହିଲା କମ୍ପ୍ରମାଇଜ୍ କରିବା ପାଇଁ। ଚାପ ପଡିବା ପରେ ବାଧ୍ୟ ବାଧକତାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ହେଲେ ଏବେ ବି ଜଣେ ଫେରାର, ଯାହାକୁ ନେଇ କୃଷ୍ଣାଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି, ଆଜି ମୀନାଙ୍କୁ ସୁରକ୍ଷା ବି ମାଗିଛନ୍ତି। ପୋଲିସ ସାଙ୍ଗରେ ସମ୍ପର୍କ, ସେ ଆସାମୀମାନଙ୍କର ଭଲ ଦୃଢ଼ ସମ୍ପର୍କ ଅଛି, ଯାହାକି ତା ନିଜ ଭୁଲକୁ ଲୁଚାଇବା ପାଇଁ ସେ ବହୁତ କିଛି ସେ ଗଳା ବାଟ ଖୋଜୁଛି ପୋଲିସ। ପୋଲିସ ଯେବେ ସେରକମ ମନୋଭାବ ଥାଆନ୍ତା, ସେ ତାଙ୍କୁ ଯେ ସପୋର୍ଟ ନ କରିକି ଯେବେ ଗୋଟେ ଲୋକ ମରିଯାଇଛି ଯେବେ ତା ସପୋର୍ଟ ଥାଆନ୍ତା, ଆଉ ଏତାଟ ପର୍ଯ୍ୟନ୍ତ ଯାଇଥାନ୍ତେ ନାହିଁ କି ମିଡ଼ିଆ ଫିଡ଼ିଆ ଆସିଥାନ୍ତେ ନାହିଁ କି ଏତେ କଥା ହେଇଥାନ୍ତେ। ମିଡ଼ିଆଟା ଆସିଲା ବୋଲି ନ୍ୟାୟ ଟିକେ ଯାହା ପାଇଲେ ତା ବି ପାଇଥାନ୍ତେନି। ଏବେ ବଡ ପ୍ରଶ୍ନ, 3 ଅଭିଯୁକ୍ତ ଶେଖ ମୁସ୍ତକିମ ଓ ତାର 2 ପୁଅଙ୍କ ବିରୋଧରେ କଣ ଦଫା ଲଗାଇଛି ଭଦ୍ରକ ପୋଲିସ? ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫା ଲାଗିଛି ନା ନାହିଁ? କୁଆଡେ ଗଲା ତୃତୀୟ ଅଭିଯୁକ୍ତ? ଜାଣିଶୁଣି ଧରୁନି କି ପୋଲିସ? ପୋଲିସ ଯେଉଁ ଗୋଡ଼େଇ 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 ଶେଷ ମୁହୂର୍ତ୍ତରେ ରାଜନୈତିକ ବିକ୍ଷୋଭ ହେଲା ପରେ କଲା, ସେଇଟା ହେଉଛି ନିନ୍ଦନୀୟ ବିଷୟ। ପୋଲିସ ପ୍ରଥମରୁ ଗିରଫ କରିଥିଲେ, ଏତେ ପାଠ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ପୋଲିସ କାହା ପ୍ରରୋଚନାରେ କାହା ଡାଇରେକ୍ସନ ଏଗୁଡ଼ା ସବୁ କରିଛି କେବଳ ପୋଲିସ ହିଁ ଜାଣିଛି। କୃଷ୍ଣରାଣୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଭଦ୍ରକ ଏସ୍ପି ଚରଣ ସିଂ ବିନା ଉତ୍ତର ରଖିବେ କି? ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।